ଆସନ୍ତୁ ମ୍ୟାଜିକ୍ ଦେଖିବା, ତାପରେ ମ୍ୟାଜିକ୍ ଶିଖିବା। ପାଣିକୁ କ୍ଷୀର କରିବା। ମ୍ୟାଜିକ୍ ଦେଖିବା, ତାପରେ ମ୍ୟାଜିକ୍ ଶିଖିବା। ଗ୍ଲାସ୍ ଅଛି, ପାଣି ପକେଇବା। ପାଣିକୁ ମଧ୍ୟ ମୁଁ କ୍ଷୀର କରିବି। ଆପଣମାନଙ୍କୁ ଦେଖେଇଦେବି ମ୍ୟାଜିକ୍ ଆପଣମାନଙ୍କୁ ବି ମୁଁ ଶିଖେଇଦେବି। ପାଣିକୁ କରିବି କ୍ଷୀର। ଏ ବି କିଛି ପାଣି ନାହିଁ, ଦେଖନ୍ତୁ ମୁଁ ପିଇକି ଦେଖିଦେଉଛି। ପିଇକି ଦେଖେଇଦେଲି ଆପଣମାନଙ୍କୁ ପାଣି। ମ୍ୟାଜିକ୍ ଦେଖେଇଦେବି, କେହି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆପଣମାନଙ୍କୁ ମ୍ୟାଜିକ୍ ବି ମୁଁ ଶିଖେଇଦେବି। ମ୍ୟାଜିକ୍ ଦେଖିବା, ଆସନ୍ତୁ ଦେଖିବା ମ୍ୟାଜିକ୍। ଦେଖିପାରୁଥିବେ ପାଣି ଗ୍ଲାସରେ, ଖାଲି ଗ୍ଲାସ, ଏମିତି ଦିଟା ଗ୍ଲାସ ନେଇଯିବେ। ଖାଲି ଗ୍ଲାସରେ ଦେଖିପାରୁଥିବେ ମୁଁ ଗ୍ଲାସଟା ପାଣିଟା ଏକାଥରେ ଢାଳିଦେଲି। ଢାଳି ଦେଇ ସାରିଲା ପରେ କରିଦେଲି। ଦେଖିପାରୁଥିବେ ପୁରା କ୍ଷୀର ହେଇଗଲା। ଆପଣମାନଙ୍କୁ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ। ଏଇ କ୍ଷୀର ହେଇଗଲା। ଆପଣମାନଙ୍କୁ ମ୍ୟାଜିକ୍ ଦେଖେଇଦେଲି। ମ୍ୟାଜିକ୍ ଆପଣମାନଙ୍କୁ ମୁଁ ଶିଖେଇଦେବି। ଆପଣମାନଙ୍କୁ ମ୍ୟାଜିକ୍ ଦେଖେଇଦେଲି, ବର୍ତ୍ତମାନ ଆପଣମାନଙ୍କୁ ମ୍ୟାଜିକ୍ ଶିଖେଇବି। ଆପଣମାନଙ୍କୁ ଶିଖିବା ପାଇଁ ହେଲେ ଦୁଇଟା ଗ୍ଲାସ୍ ଦରକାର, କାଚ ଗ୍ଲାସ୍। ସେମ୍ ରହିପାରେ ବି, ଅଲଗା ବି ହେଇପାରେ, ଚଳିବ। ଆମର ସେଠି ଥିଲାନି, ଅଲଗା ମୁଁ ନେଇ ଆସିଛି। ନେଇ ଆସିବେ। ଆପଣଙ୍କର ତ ସମସ୍ତଙ୍କର ତ ଘରେ ଥିବ ଡେଟଲ୍। ଡେଟଲ୍ ନିହାତି ଠିପିରିଆ ଦରକାର। ଏଇ ଡେଟଲ୍ ୟାର ମେନ୍। ଡେଟଲ୍ ନଥିଲେ କିଛି ପାଣିକୁ କ୍ଷୀର କିଛି କରିହେବନି। ଯାହା ଡେଟଲ୍ ଦରକାର। ଡେଟଲ୍ ବି ଆପଣଙ୍କ ଘରେ ଥିବ, ଡେଟଲ୍ ନେଇ ଆସିବେ। ଡେଟଲ୍କୁ ବେଶୀ ପକେଇନି, ଜଣା ପଡ଼ିଯିବ। ଠିପିରିଏ ଖଣ୍ଡେ, ଡେଟଲ୍କୁ ଗୋଟେ ଗ୍ଲାସରେ ପକାଇଦେବେ। ଦେଖନ୍ତୁ ସେ ଆଉ ଜଣା ପଡ଼ୁଥିବନି, ପକାଇଦେବେ। ପକାଇ ଦେଇକି ତାପରେ ଦର୍ଶକଙ୍କ ଆଗରେ ଏମିତି ଦୁଇଟା ଗ୍ଲାସ୍ ନେଇକି ଏମିତି ରଖିଦେବେ। ସେ ଜାଣିପାରିବେନି ଡେଟଲ୍ ପଡ଼ିଛି ବୋଲି। ଠିକ୍ ଗ୍ଲାସ୍ ନେଇକି ଭିଡ଼ିଓ କେହି ବି ସ୍କିପ୍ କରନ୍ତୁ ନାହିଁ। ପୁରା ସହଜ ଉପାୟରେ ମ୍ୟାଜିକ୍ ମୁଁ ଆପଣମାନଙ୍କୁ ଶିଖେଇଦେବି। ଟୋଟାଲ୍ କେହି ବି ସ୍କିପ୍ କରନ୍ତୁ ନାହିଁ, ଖାଲି ଦେଖିନିଅନ୍ତୁ। ଡେଟଲ୍କୁ ପକାଇଦେଲେ। ପକାଇ ଦେଇ ସାରିଲା ପରେ ଆପଣଙ୍କୁ କେତେ କଥା ଗୁଣି ସିଏ ଏମିତି କହିବେ। କହିସାରିଲା ପରେ ପାଣି ଏପଟ ଗ୍ଲାସରେ ପାଣି ନେଇଯିବେ। ଏଇ ଗ୍ଲାସଟା ଭଲ ରଖିଥିବେ, କିଛି ପଡ଼ିଥିବନି। ଲୋକଙ୍କୁ ବି କହିଦେବେ ଏଇଟା କି ଖରାପ ପାଣି ନାହିଁ, ଏଇଟା ଭଲ ପାଣି, ମୁଁ ପିଇକି ଦେଖିଦେଉଛି। ପିଇକି ବି ଦେଖେଇଦେବେ। ପିଇକି ଦେଖି ସାରିଲା ପରେ ଏମିତି ହାତ ଦେଇଦେବେ। ଦେଇକି ପାଣି ଢାଳିଦେବେ। ଢାଳି ସାରିଲା ପରେ ଆପଣଙ୍କର ଯାହା ଯାଦୁ ମାଦୁ ମାନେ ହାତ କରିବା କଥା, ସେ ଏମିତି ଯେତେ ସମୟ କରିବା କଥା ଆପଣ କରିଦେବେ। କରିଦେଇ ସାରିଲା ପରେ ଦର୍ଶକମାନଙ୍କୁ କାଟିଦେବେ ଯେ ପାଣି କ୍ଷୀର ହେଇଗଲା। ଦୟାକରି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ମ୍ୟାଜିକ୍